କଳାହାଣ୍ଡି ଭୋକ ଭୋଗ ଭୋକର ଭୂଗୋଳରୁ ବିକାଶର ପ୍ରୟୋଗଶାଳା। ଆଜି କଳାହାଣ୍ଡିର ପ୍ରତିଷ୍ଠା ଦିବସରେ ଜିଲ୍ଲାବାସୀ ଦେଖିବେ ବିକାଶର ନୂଆ ସୂର୍ଯ୍ୟୋଦୟ। କଳାହାଣ୍ଡି ଯାଇ ରୂପାନ୍ତରଣ ପ୍ରକ୍ରିୟାକୁ ଆଗେଇ ନେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜିଲ୍ଲାବାସୀଙ୍କୁ 1200 କୋଟି ଟଙ୍କାର ପ୍ରକଳ୍ପ ଭେଟିଦେବେ ମୁଖ୍ୟମନ୍ତ୍ରୀ। ଦିନ 11:30ରେ ମୁଖ୍ୟମନ୍ତ୍ରୀ ଭବାନୀପାଟଣାର ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜରେ ପହଞ୍ଚିବେ। ସେଠାରେ ନବନିର୍ମିତ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ ନବୀନ। ଦୀର୍ଘ 2 ଦଶନ୍ଧି ଧରି ଜିଲ୍ଲାବାସୀଙ୍କ ମେଡିକାଲ କଲେଜ ଆଶା ପୂରଣ ହୋଇଛି। 481 କୋଟି ଟଙ୍କା ଖର୍ଚ୍ଚରେ ନିର୍ମାଣ ହୋଇଛି ଭବାନୀପାଟଣା ମେଡିକାଲ କଲେଜ ଓ ହସ୍ପିଟାଲ। 100 ସିଟ୍ରେ ନାମଲେଖା ପାଇଁ NMC ଠାରୁ ଅନୁମତି ଦେଇଛି। ଏ ମେଡିକାଲ କଲେଜ ଓ ହସ୍ପିଟାଲଟିର ନାମ କଳାହାଣ୍ଡି ଜିଲ୍ଲାର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜ ଓ ହସ୍ପିଟାଲ ରଖାଯାଇଛି। ସେଠାରୁ କଳାହାଣ୍ଡି ବିଶ୍ୱବିଦ୍ୟାଳୟ ପଡ଼ିଆକୁ ଯିବେ ମୁଖ୍ୟମନ୍ତ୍ରୀ। ସେଠାରେ କଳାହାଣ୍ଡି ଜିଲ୍ଲାରେ ଐତିହାସିକ ଲକ୍ଷ୍ମୀ ବସ୍ ଚଳାଚଳର ଶୁଭାରମ୍ଭ କରିବେ। ଏହାଛଡ଼ା ବିଭିନ୍ନ ପ୍ରକଳ୍ପର ଶୁଭାରମ୍ଭ ଓ ଶିଳାନ୍ୟାସ କରିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିପାଇଁ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଲୋକଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଅଭିନ୍ନ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଛନ୍ତି କଳାହାଣ୍ଡିରୁ। ଅଭିନ୍ନ, ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ପହଞ୍ଚିବେ, ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଶିଳାନ୍ୟାସ ରହିଛି ଏବଂ ବହୁ ପ୍ରତୀକ୍ଷିତ ମେଡିକାଲ କଲେଜର ଉଦ୍ଘାଟନ, ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ, ଅନେକ କିଛି ଭେଟି ଆଜି କଳାହାଣ୍ଡି ଜିଲ୍ଲାବାସୀଙ୍କ ପାଇଁ। କେମିତି ଉତ୍ସାହ, କେମିତି ମାହୋଲ ଏବେ ଦେଖୁଛନ୍ତି? ଦେଖନ୍ତୁ, କଳାହାଣ୍ଡିର ଆଜି ପ୍ରତିଷ୍ଠା ଦିବସରେ ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଗସ୍ତ ଏବଂ ତା ସହିତ ଶହୀଦ ରେଣ୍ଡୋ ମାଝୀ ମେଡିକାଲ କଲେଜର ମଧ୍ୟ ଲୋକାର୍ପଣ ଏବଂ ଲକ୍ଷ୍ମୀ ବସ୍ର ମଧ୍ୟ ଶୁଭାରମ୍ଭ କରିବେ, ଯେଉଁଥିପାଇଁ କଳାହାଣ୍ଡିବାସୀଙ୍କର ଖୁସି କହିଲେ ନ ସରେ। ମୁଁ ସେ ଦୃଶ୍ୟ ଆପଣଙ୍କୁ ଦେଖାଇବି। ଏ ଦୃଶ୍ୟ ହିଁ ବୟାନ କରିବ ଯେ କିଭଳି ଢଙ୍ଗରେ ବର୍ତ୍ତମାନ ସମୟରେ ଭବାନୀପାଟଣା ସହରରେ ମେଡିକାଲ କଲେଜ, ଯେଉଁଠାରେ ଆଉ ପାଖାପାଖି ଅଧଘଣ୍ଟା ମଧ୍ୟରେ ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ସେଠାରେ ସେ ମେଡିକାଲ କଲେଜର ଲୋକାର୍ପଣ କରିବା ପରେ କିଭଳି ଢଙ୍ଗରେ ସେଠୁ ବାହାରିବେ ଏବଂ ଯେଉଁ ରାସ୍ତାରେ ସେ ଆସିବେ, ସେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ସଂଖ୍ୟାରେ ଜନତା ଅଛନ୍ତି ଏବଂ ଘୁମୁରା ନାଚ ମଧ୍ୟ ଦେଖିବାକୁ ମିଳୁଥିଲା ମଞ୍ଚରେ କିଛି ସମୟ ପୂର୍ବରୁ। କଳାହାଣ୍ଡିର ଯାହା ପରିଚୟ, ପାରମ୍ପରିକ ନାଚ ଗୀତର ଆସର ମଧ୍ୟ ବର୍ତ୍ତମାନ ସମୟରେ ରାସ୍ତା କଡ଼ରେ ବିଭିନ୍ନ ସ୍ଥାନରେ ରହିଛି ଏବଂ ଯେତେ ଦୂର ପର୍ଯ୍ୟନ୍ତ ଆମେ ରାସ୍ତାରେ ଦେଖିବା, ପାଖାପାଖି ଲୋକଙ୍କର ଗୋଟିଏ ଜନସମୁଦ୍ର ସୃଷ୍ଟି ହୋଇଛି, ଯେଉଁମାନେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଅପେକ୍ଷା କରିଛନ୍ତି, କିଛି ପ୍ରତିକ୍ରିୟା ମଧ୍ୟ ନେବା। ନିର୍ଦ୍ଦିଷ୍ଟ ଭାବରେ ଆଜି କଳାହାଣ୍ଡିର ପ୍ରତିଷ୍ଠା ଦିବସରେ ଯେଉଁ ଉପହାର ଆଜି ମୁଖ୍ୟମନ୍ତ୍ରୀ ନେଇ ଆସୁଛନ୍ତି, ସେଥିପାଇଁ ଆପଣମାନେ କେତେ ଉତ୍ସାହିତ ଅଛନ୍ତି? ସର୍ବପ୍ରଥମ ତ ମୁଁ ସମସ୍ତଙ୍କୁ ଆଜି କଳାହାଣ୍ଡି ପ୍ରତିଷ୍ଠା ଦିବସ ପାଇଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି। ତତ୍ସହିତ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକାର ଆମକୁ ସହଯୋଗ କରିବା ପାଇଁ ତାଙ୍କ ହାତ ବଢ଼ାଇଛନ୍ତି, ଯେଉଁ ପ୍ରକାର ବିକାଶର ବାର୍ତ୍ତା ଧରିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କଳାହାଣ୍ଡିବାସୀଙ୍କ ପାଖକୁ ଆସିଛନ୍ତି, ତତ୍ସହିତ ରେଣ୍ଡୋ ମାଝୀଙ୍କ ପରି ଶହୀଦଙ୍କ ନାଁରେ ଯେଉଁ ମେଡ଼ିକାଲ କଲେଜର ପ୍ରତିଷ୍ଠା, ତତ୍ସହିତ ଆପଣଙ୍କ ବସ୍ ଷ୍ଟାଣ୍ଡ ଯେଉଁଟା କଳାହାଣ୍ଡିର ଘୁମୁରା ବାଦ୍ୟର ଗୋଟିଏ ପରିକଳ୍ପନା କରିକରି ଘୁମୁରା ବାଦ୍ୟ ହିସାବରେ କରାଯାଇଛି, ତା'ର ପ୍ରତିଷ୍ଠା, ଆଉ ଯେଉଁଟା ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି ଲକ୍ଷ୍ମୀ ଯୋଜନା, ଯେଉଁଟା ଗାଁରେ ଯାଇକି ଗାଁର ଗରିବରୁ ଗରିବ ଲୋକ ଜନସାଧାରଣ ଆଜି ଆସିପାରିବେ, ଯେଉଁମାନେ ବସ୍ ଦେଖିନଥିଲେ, ଯେଉଁମାନଙ୍କ ପାଖକୁ ବସ୍ ଯାଇପାରିଥିଲା, ଆଜି ସମଗ୍ର କଳାହାଣ୍ଡିବାସୀ ଆନ୍ତରିକତା ସହିତ ଆପଣ ଦେଖୁଥିବେ ଲକ୍ଷ ଲକ୍ଷ ଲୋକ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଅପେକ୍ଷା କରିଛନ୍ତି। ନିର୍ଦ୍ଦିଷ୍ଟ ଭାବରେ ଆଜି ଯଦି ଆମେ ଯୋଜନାର କଥା ଦେଖିବା, ଶକ୍ତି ଆଜି ଲକ୍ଷ୍ମୀ ବସ୍ ମାଧ୍ୟମରେ ଆପଣ ନର୍ଲା ଅଞ୍ଚଳ କୁହନ୍ତୁ, କର୍ଲାପାଟ ଅଭୟାରଣ୍ୟ ଅଞ୍ଚଳ କୁହନ୍ତୁ, ଏମିତି ଅନେକ ଅଞ୍ଚଳ ଯେଉଁଠି ଅପହଞ୍ଚ ଇଲାକା ଥିଲା, ସେଠି ଆଜି ଯୋଗାଯୋଗ ଏବଂ ଗମନାଗମନର ଗୋଟିଏ ନୂଆ ଅଧ୍ୟାୟ ସୃଷ୍ଟି ହେବ। କେବଳ ଏତିକି ନୁହେଁ, ଯଦି ଆମେ ଦେଖିବା ନିର୍ଦ୍ଦିଷ୍ଟ ଭାବରେ ନର୍ଲା ଅଞ୍ଚଳରେ ମଧ୍ୟ ଜଳସେଚନର ବ୍ୟବସ୍ଥା କରାଯିବ ଏବଂ ତା ସହିତ ଯେଉଁ ପୂର୍ବରୁ ଯେଉଁ ହାତୀ ନଦୀ ସମସ୍ୟା ଥିଲା, ଯାହାକୁ ସରକାର ବହୁ ପୂର୍ବରୁ ସମାଧାନ କରିସାରିଛନ୍ତି, ବର୍ତ୍ତମାନ ଏ ବିକାଶର ପ୍ରକ୍ରିୟାକୁ ଆହୁରି ତ୍ୱରିତ କରାଯିବ। ବିଶେଷ ଭାବରେ ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ ନେଇ ମଧ୍ୟ କିଛି ବଡ଼ ଘୋଷଣା ହୋଇପାରେ, 1200 କୋଟି ଟଙ୍କାର ଗୋଟିଏ ବଡ଼ ଉପହାର ନେଇ ଆସିବେ, ଯେଉଁଥିରେ ଏକାଧିକ ପ୍ରକଳ୍ପର କାର୍ଯ୍ୟ ଚାଲିବ। ଏବଂ ଅପରପକ୍ଷରେ ଆପଣ କାଶୀପୁର ଅଞ୍ଚଳ କୁହନ୍ତୁ, କୁଆମୁଳ ରାମପୁର ଅଞ୍ଚଳ କୁହନ୍ତୁ, ଏହି ଅଞ୍ଚଳକୁ ମଧ୍ୟ ଯୋଗାଯୋଗ ଏବଂ ରାସ୍ତା ପ୍ରଶସ୍ତିକରଣ ପାଇଁ ମଧ୍ୟ ପଦକ୍ଷେପ ନିଆଯିବ। ନିର୍ଦ୍ଦିଷ୍ଟ ଭାବରେ ଆଉ କିଛି ସମୟର ଅପେକ୍ଷା, ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ, ତାଙ୍କୁ କେମିତି ସ୍ୱାଗତ କରିବା ପାଇଁ ଆପଣମାନେ ବ୍ୟବସ୍ଥା କରିଛନ୍ତି? ଦେଖନ୍ତୁ, ସବୁ ଜାଗାରେ ଯୁବ, ଛାତ୍ର, ମହିଳା, ଏଇଟା ସବୁ ଯେତେ ଭିଡ଼ ଦେଖୁଛନ୍ତି, ଏଇଟା ଯୁବ ସମାଜ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱାଗତରେ ଏଇଟା ଅଛନ୍ତି। ଆଜି କୋଣ ଅନୁକୋଣରେ ଆଜି 310 GPରେ ଖୁସିର ଲହରୀ, 13 ବ୍ଲକରେ ସମସ୍ତେ ଖୁସି ଅଛନ୍ତି, କାରଣ ଆଜି କଳାହାଣ୍ଡି ଭୋକର ଭୂଗୋଳରୁ ଆଜି କଳାହାଣ୍ଡି ଭାତ ହାଣ୍ଡି ପାଲଟିଛି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଦୀର୍ଘ ଦିନର ଆମର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଆମେ ମେଡ଼ିକାଲ କଲେଜ, ଆମ ଅସୁବିଧା
मेडिकल आमे जो कटक भुवनेश्वर पुरी को जाऊ आज कलाहांडीवासी बहुत खुशी आज शहीद रेणुमाजी ना नामित हो लक्ष्मी बस भी आज आसुची बहुत बहुत धन्यवाद युव समाज छात्र समाज महिला समाज टोटाल कलाहांडीवासी तरफ रू आम 4.5 कोटी ओडियार मुगुणमणि जीकि प्रगतिर हिरो आज स्वागत आम जगुच बहुत बहुत धन्यवाद कृतज्ञता ज्ञापन करवर मुख्यमंत्री स्वागत चित्र देखु जिते बड़े विकास कथा आसे विकास धारा को जिते बड़े मुख्यमंत्री नवीन पट्टनायक नेतृत्व आगे नहीं जा राज्य सरकार प्रतिश्रुतिबद्ध अच्छा संकल्पबद्ध अच्छा राज्य मुखिया स्वागत पर थे जनसमुद्र को देखु मु कैमेरा पर्सन चित्तरंजन को अनुरोध करी से आपको विजुआल देखेबे एवं मेडिकल कॉलेज ठार आरंभ करी यूनिवर्सिटी ग्राउंड जहाँ रही कलाहांडी विश्वविद्यालय ग्राउंड पर्यंत ए भिड़ चारिआड़े देखा मिलू पखापाखि दुई रु अढ़ई किलोमीटर धरी लोक मैंने ढड़ा होती निजर प्रिय नेता भेटापी से ही लोक अनेक विकास भेटी नहीं आसुंच मुख्यमंत्री नवीन पट्टनायक जहाँ को स्वागत करने वर्तमान प्रस्तुति चूड़ांत पर्यायर पहुंची शक्ति पखापाखि आउ 20 रु 25 मिनिट पर मुख्यमंत्री हेलिकॉप्टर लैंडिंग कर जहाँ पूर्व वर्तमान सुधा जो कार्यसूची रही शक्ति आ किसी समय पर मुख्यमंत्री कलाहांडी पहुँचे एवं हजार हजार लोक अपेक्षा कलाहांडी जिलावासी अपेक्षा कर मुख्यमंत्री को स्वागत करने समस्त भितर से उत्साह से खुशी रही कहीं आज कलाहांडी प्रतिष्ठा दिवस सहित मुख्यमंत्री उपहार देवे भेटी देवे कलाहांडी जिलावासी को